ତ ଗାଏସ୍, ଆପଣମାନେ ଦେଖିପାରୁଥିବେ, ଏଇଠି କ୍ୟାମେରା ଅଛି। ସାନୁ ବି ଏଇଠି ବସିଛି, ଅନନ୍ତ ଭାଇ ସେଇଠି ବସିଛନ୍ତି। କ୍ୟାମେରା ଗୁଡ଼ା ଏଗୁଡ଼ା ସବୁ ପୁରା ହେଇଛି। ତ କାରଣ ଆମେ ଏଠି କାହିଁକି ବସିଛୁ? ତ କାଲି ଯେଉଁ ବର୍ଷାର ତ ହଳଦୀ ମାନେ ମେହେନ୍ଦି ଯାଉ ବେକାରୀ ହେଇଥିଲା। ତାପରେ ଆଜି ବାହାଘର। ତ ଆଜି ବାହାଘରଟା ଆମକୁ ବାହାଘର କାମ କଲା ଭଳିଆ ଲାଗୁନାହିଁ। ମାନେ ଏମିତି ଯେ ଲାଗୁଛୁ ଆମେ, ମାନେ ମୁଁ ତ ଲାଗୁଛି ମୁଁ ଫାର୍ଷ୍ଟ ଟାଇମ୍ ଏମିତିକା କାମ କରୁଛି ହେଲା। ମାନେ ଏମିତି କିଛି କାମ ହେଉନାହିଁ। ତ କିଛି କିଛି କାମ ତାଙ୍କର ମାନେ ବିଧିରେ ହିଁ ନାହିଁ ମୂଳରୁ। ତ ଆମର ଯେମିତି ବାଲେଶ୍ୱରରେ କି ଆଉ ଯେଉଁଠି ଯେଉଁଠି, ଭୁବନେଶ୍ୱରରେ ବି ମୁଁ ଆଉ ଆଉ ବି କାମ କରୁଛି, ତ ଯେମିତି ହୁଏ, ତ ଏଠି ସେମିତି କିଛି ହିଁ ନାହିଁ। ତ ତାଙ୍କର ଦେହ ମଙ୍ଗୁଳିଟା କେତେବେଳେ ପଳେଇ ଆସୁଛନ୍ତି, କିଛି ଜଣାଉନାହାନ୍ତି। ତ ଆଜି ଆମେ ଆସିଲୁ ତାଙ୍କର ନୂଆ ଘରୁ, ଆମେ ଆସିଲୁ ପୁରୁଣା ଘରକୁ। ତ ଏଠି ବରଧରା ହେଲା, ସେଠି ତାଙ୍କର ମଙ୍ଗୁଳି ହେଉଥିଲା। ତ ସେଇ ଭିତରୁ ଆସିକି ଆମେ ଏଠି ପହଞ୍ଚିଲୁ। ତ ମାନେ ଏମିତି କାର୍ ଚଲେଇଲେ ବର ଭାଇ ଯେ ଆମର, ତ ଆମେ ଏଠି କାମ କରତେ ଆସିଛେ କି ଜୀବନ ଦେଇତେ ହେଇଛେ, ଆମେ ବି ନିଜେ ଜାଣିନେ। ସାନୁ ବି ପୁରା ଆଶ୍ଚର୍ଯ୍ୟ ହେଇଯାଇଛି। ତ ଗାଇଜ୍, ପୁରା ମୁଣ୍ଡ ଫୁଣ୍ଡ ଟିଣ ହେଇଗଲାନି, ଆଉ କିଛି ପ୍ରୋବ୍ଲେମ୍। ନନା ବି ସେଠି ଯାଇଥିଲେ। ଦେଖନ୍ତୁ, ନନା ବି ସେଠି ବସିଛନ୍ତି। କହୁଥିଲେ ପଚାରେ ଟିକେ, ନନା ଏଠି ମନ୍ତ୍ରଟା କହିଲା ଆଉ। ନନା ପୁରା ବସିଛନ୍ତି ଆମ ସାଇଡ଼ରେ, ପୁରା ମାନେ ମନ୍ତ୍ର ପୁରା କହୁଛନ୍ତି। ଆଉ କ'ଣ କରିବା, ପୁରା ଏମିତି ହିଁ ଆଜିକା ଡେଟା ପୁରା ଏମିତିଆ ହିଁ ଚାଲିଗଲା। ତ ପୁଣି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖା ହବ। ଆମେ ମରିଯିବା ଯଦି ଦେଖିବା। କ'ଣ, କ'ଣ? ବଞ୍ଚିବା କି ମରିବା ଠିକ ନାହିଁ, ତ ଦେଖା।